ନିଆଁ ଲଗେଇଦେଲେ ଆମ ପାଟରେ, ସମ୍ଭାଳି ପାରୁନାହାନ୍ତି। ଦେଖନ୍ତୁ, ହୁତୁ ହୁତୁ ହେଇକି ଜଳିଲାଣି। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବାଟ ମଧ୍ୟ ନିଆଁ ବ୍ୟାପି ଗଲାଣି। ମୁଁ ପ୍ରାୟ ଏଇଠୁ ହାରାହାରି 300ରୁ 400 ମିଟର ଦୂରରେ ଅଛି। ତଥାପି ଦେଖନ୍ତୁ କେତେ ଜୋର ଜଳୁଛି। ହୁ ହୁ ହେଇକି ଜଳନ୍ତି, ଯେମିତି ଅଗି ଜଳା ହୁଏ। ଦେଖନ୍ତୁ ଧୂଆଁ କେତେ ଜୋର ଉଡୁଛି। ଲୋକ ସବୁ ଠିଆ ହେଇକି ଦେଖୁଛନ୍ତି କିଏ କିଏ ଏମିତି। ଆଉ ତ ସମ୍ଭାଳି ହେବନି, କାରଣ ପବନ ଦେଉଛି ସେଥିପାଇଁ। ଦେଖନ୍ତୁ କେତେ ଜୋରରେ ଜଳୁଛି ନିଆଁ। ନିଆଁଟା ବର୍ତ୍ତମାନ ଅଧିକ ଜଳୁଛି ଗଛ ସିଧାରେ। ଗଛଟା ରହିଯାଇଛି, ତଥାପି ଦେଖନ୍ତୁ ଗଛ ସିଧାରେ ଦେଖାହେଉଛି। 300 400 ମିଟର ଦୂର ହେଲାଣି। ଆଉ ଫୋନ୍ ଜୁମ୍ କଲେ ହାଲକା ଦେଖାହେଉଛି, ଆଉ ତଥାପି ଯେତିକି ଦେଖାହେଉଛି ଜଣାପଡ଼ୁଛି। ଦେଖୁଛନ୍ତି ତ କେତେ ଜୋରରେ ଜଳି ଜଳି, ଦେଖନ୍ତୁ ପୁରା ସବୁଆଡ଼େ ଲୋକ ଦୌଡ଼ୁଛନ୍ତି। ଦେଖନ୍ତୁ, ଦୌଡ଼ିକି ଲିଭଉଛନ୍ତି। ଏ ଦେଖନ୍ତୁ, ଏ ଦୌଡ଼ିକି ଗୋଟେ ବାଡ଼ି ଧରିକି ଲିଭଉଛନ୍ତି। ପାଖକୁ ଯାଇଥାନ୍ତି ଯେ, କିନ୍ତୁ ଆମର ଏପଟେ ପାଣି ମଡ଼ା ହେଉଛି। କ'ଣ କରିବି? ପାଖକୁ ଯାଇ ହେବନି। ଆମେ ସମସ୍ତେ ଏଠି ପାଣି ମଡ଼ା ପାଖରେ ଅଛୁ, ନହେଲେ ପାଖକୁ ଯାଇକି ଦେଖେଇଥାନ୍ତି। ଦେଖନ୍ତୁ, ଏ ବର୍ତ୍ତମାନ ନିଆଁ କ୍ରସ୍ କରିଗଲା, ଗଛ ଏପଟକୁ ପଳେଇ ଆସିଲା। ଦେଖନ୍ତୁ, ଦେଖୁଛନ୍ତି ତ? ଏ ଦେଖନ୍ତୁ କେତେ ଜୋରେ ଜଳୁଛି। ଦେଖନ୍ତୁ କେତେ ଜୋରେ ଜଳୁଛି। ଏ ଲୋକଟା ଏଠି ଅଛି, କିନ୍ତୁ ସେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଏଇ ଗଛ ସିଧାରେ ନିଆଁ ଥିଲା। ବର୍ତ୍ତମାନ ଦେଖନ୍ତୁ କେଉଁଠି ଯାଇ ହେଲାଣି। ପ୍ରାୟ 300ରୁ 400 ମିଟର ଦୂରରେ ମୁଁ ଅଛି, ଭିଡ଼ିଓ କରୁଛି। ଦେଖନ୍ତୁ କେତେ ଜୋରେ ଜଳୁଛି। ଖରାଦିନ ଅବଶ୍ୟ ହେଇନି, କିନ୍ତୁ ଯେହେତୁ ବିଲରେ ଧାନ କଟା ହେଇକି ସବୁ ଥିଲା, କୁଟା ଗୁଡ଼ାକ ପଡ଼ିଥିଲା, ଲାଗିଲା ଯେମିତି ଏକାଥରେ ହୁ ହୁ ହେଇକି ଜଳିଗଲା। ଆଉ ଦେଖନ୍ତୁ, ଏଇ ଦେଖୁଛନ୍ତି ତ କେତେ ବାଟ, ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ପୁରା ହେଇଗଲାଣି।